ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଗତ ଏକ ସପ୍ତାହ ହେବ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବାବେଳେ ବନ୍ୟଜନ୍ତୁ ଶିକାରୀମାନେ ଅବାଧ୍ୟ ପ୍ରବେଶ କରୁଛନ୍ତି। ଆଉ ଏଥିପାଇଁ ବନ ବିଭାଗ ସତର୍କ ଦୃଷ୍ଟି ରଖିବା ସହିତ ବିଭିନ୍ନ ଜାଗାରେ ନାଇଟ୍ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଉତ୍ତର ଶିମିଳିପାଳର 8ଟି ରେଞ୍ଜରେ ଏବେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗତ 7 ତାରିଖରୁ 16 ତାରିଖ ମଧ୍ୟରେ ବିଭିନ୍ନ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ନାଇଟ୍ ପେଟ୍ରୋଲିଂକୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଏହି ପେଟ୍ରୋଲିଂକୁ ଯାଞ୍ଚ କରୁଛନ୍ତି ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ଏବଂ ଏସିଏଫ୍ ପ୍ରଦୀପ କୁମାର ଦେ। ସେମାନେ ନିଜେ ମଧ୍ୟ ବିଭିନ୍ନ ଜାଗାରେ ପେଟ୍ରୋଲିଂ ପାର୍ଟିକୁ ଭେଟିବା ସହିତ କିପରି ଭାବେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି ସେ ନେଇ ତଦାରଖ କରୁଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଅଭୟାରଣ୍ୟର 8ଟି ରେଞ୍ଜରେ ଏବେ ଏହି ପେଟ୍ରୋଲିଂକୁ ଜୋରଦାର କରୁଥିବା ଦେଖିବାକୁ ମିଳିଛି।